ନମସ୍କାର ଦର୍ଶକ ବନ୍ଧୁ, ଜୟ ଶନିଦେବ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିଠାରୁ ପୁରା 74 ବର୍ଷ ପର୍ଯ୍ୟନ୍ତ ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ଧନର ବର୍ଷା କରିବାକୁ ଯାଉଛନ୍ତି ସ୍ୱୟଂ ଭଗବାନ ଶନିଦେବ। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବ 12 ରାଶି ବ୍ୟକ୍ତିମାନଙ୍କ ମଧ୍ୟରୁ ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ବହୁତ ପ୍ରସନ୍ନ ହେବାକୁ ଯାଉଛନ୍ତି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନଙ୍କ ଜୀବନରେ ଆସିବାକୁ ଯାଉଛି ଭଗବାନ ଶନିଦେବଙ୍କ କୃପାରୁ ଅପାର ଖୁସି ହିଁ ଖୁସି। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର କରିବାକୁ ଯାଉଛନ୍ତି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କିଏ ସେହି ଖୁସନସିବ ଭାଗ୍ୟଶାଳୀ ରାଶିମାନେ ଯେଉଁମାନଙ୍କ ଉପରେ ଆଜି ପରଠାରୁ ପ୍ରଭୁ ଶନିଦେବଙ୍କର ବିଶେଷ କୃପା ପୁରା 74 ବର୍ଷ ପର୍ଯ୍ୟନ୍ତ ରହିବାକୁ ଯାଉଛି ଏବଂ ଏହି ରାଶି ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ଧନରେ ମାଲାମାଲ? ଆଜିର ଏହି ଭିଡ଼ିଓରେ ଆମେ ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ଶନିଦେବଙ୍କର କୃପା କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନଙ୍କର ସମସ୍ତ ଅଧୁରା ରହିଥିବା କାର୍ଯ୍ୟ ପୂରଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଭଗବାନ ଶନିଦେବଙ୍କର ସଚ୍ଚା ଭକ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଆଜିଠାରୁ ପୁରା 74 ବର୍ଷ ପର୍ଯ୍ୟନ୍ତ ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ଧନର ବର୍ଷା କରିବାକୁ ଯାଉଛନ୍ତି ସ୍ୱୟଂ ଭଗବାନ ଶନିଦେବ। ଭଗବାନ ଶନିଦେବ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନଙ୍କ ଜୀବନରେ ଆସିବାକୁ ଯାଉଛି ଅପାର ଖୁସି ହିଁ ଖୁସି। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର କରିବାକୁ ଯାଉଛନ୍ତି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆମେ ଜାଣିବା ଯେଉଁମାନଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ଆଜି ପରଠାରୁ ପୁରା 74 ବର୍ଷ ପର୍ଯ୍ୟନ୍ତ ରହିବାକୁ ଯାଉଛି। ଏହି ରାଶି ବ୍ୟକ୍ତିମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ। ସେଥିପାଇଁ ଭିଡ଼ିଓଟିକୁ ଜମା ବି ମିସ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ସେହି ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ଏବେ ଜାଣିବା ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଯେଉଁମାନଙ୍କ ଉପରେ ଭଗବାନ ଶନିଦେବ ପୁରା 74 ବର୍ଷ ପର୍ଯ୍ୟନ୍ତ ଧନର ବର୍ଷା କରିବାକୁ ଯାଉଛନ୍ତି ଏବଂ ଏହି ରାଶି ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ଧନରେ ମାଲାମାଲ। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କର ବିଶେଷ କୃପା 12 ରାଶି ବ୍ୟକ୍ତିମାନଙ୍କ ମଧ୍ୟରୁ ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି ଏବଂ ଏହି ରାଶି ବ୍ୟକ୍ତିମାନଙ୍କ ଜୀବନରେ କୌଣସି ଅଭାବ ରହିବ ନାହିଁ। ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ଭଗବାନ ଶନିଦେବ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ କୃପାର ବର୍ଷା କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏହାର ପ୍ରଭାବରେ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ଏହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ଏହି ଭାଗ୍ୟଶାଳୀ ରାଶିମାନଙ୍କୁ ଭଗବାନ ଗଣେଶଙ୍କ ଆଶୀର୍ବାଦରୁ ସେମାନଙ୍କ ଜୀବନରେ ଅନେକ ପ୍ରକାର ଲାଭ, ଧନ ଲାଭ ଏବଂ ବଡ଼ ବଡ଼ ସଫଳତା ପ୍ରାପ୍ତର ଯୋଗ ରହିଛି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଯେଉଁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆମେ କହିବାକୁ ଯାଉଛୁ, ସେହି ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ପ୍ରଭୁ ଗଣେଶଙ୍କର ବିଶେଷ କୃପା ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯାହାଫଳରେ ଏହି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ସେମାନଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ବଡ଼ ଖୁସି ଖବର। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ପାଇଁ ଏହି ସମୟରେ ବହୁତ ଶୁଭ ସମୟ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବାକୁ ଯାଉଛନ୍ତି। ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବାର ଯୋଗ ରହିଛି, ଯାହାଫଳରେ ଏହି ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତ ହେବ। ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଇଥାଏ ଏବଂ କର୍ମର ଦାତା ମଧ୍ୟ କୁହାଯାଇଥାଏ। ଭଗବାନ ଶନିଦେବ ସୂର୍ଯ୍ୟଙ୍କ ପୁତ୍ର ହୋଇଥାନ୍ତି। ଭଗବାନ ଶନିଦେବଙ୍କର କୃପା ଯେଉଁମାନଙ୍କ ଉପରେ ରହିଥାଏ, ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇଥାଏ। ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ଏହି ଶୁଭ ସମୟରେ ଆପଣଙ୍କୁ ସମସ୍ତ କାର୍ଯ୍ୟରୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ଆୟର ବୃଦ୍ଧି ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କୁ ଧନ ଲାଭ ପ୍ରାପ୍ତର ସୁଯୋଗ ମିଳିବ, ଯେଉଁ ସୁଯୋଗ ସାହାଯ୍ୟରେ ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତି ଲାଗି ରହିବ, ସମାଜରେ ମାନ ସମ୍ମାନ ବଢ଼ିବ, ଆପଣଙ୍କ ବିଜନେସ୍ରୁ ବହୁତ ସାରା ଲାଭ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ। ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି। ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବାର ଯୋଗ ରହିଛି। ମେଷ ରାଶି ବ୍ୟକ୍ତିମାନେ, ଆପଣଙ୍କର ସମାଜରେ ପ୍ରଶଂସା ହେବାର ମଧ୍ୟ ଯୋଗ ରହିଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ ସଫଳତାର ନୂଆ ନୂଆ ସୁଯୋଗ ପ୍ରାପ୍ତ ହେବ, ଯାହାଫଳରେ ଏହି ସୁଯୋଗ ସାହାଯ୍ୟରେ ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯାଇପାରିବେ। ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ମେଷ ରାଶି ବ୍ୟକ୍ତିମାନେ, ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ଆୟର ବୃଦ୍ଧି ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ ଧନ ଲାଭ ପ୍ରାପ୍ତର ଅନେକ ସୁଯୋଗ ମିଳିବ। ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତି ଲାଗି ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ବିଜନେସରୁ ବହୁତ ସାରା ଲାଭ ମିଳିବ। ସାମାଜିକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କୁ ଅଚାନକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆପଣ ଯଦି ନୂତନ ଯାନବାହନ କିମ୍ବା ଗୃହ କିଣିବାର ଇଚ୍ଛା ରଖିଛନ୍ତି, ଏହି ଇଚ୍ଛା ଆପଣଙ୍କର ନିଶ୍ଚିନ୍ତ ଭାବେ ପୂରଣ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କର ବିଶେଷ କୃପା ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ସମୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସାଥ ଦେବାକୁ ଯାଉଛି। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ଏହି ଶୁଭ ସମୟ କଦାପି ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି ଶୁଭ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ଚତୁଃପାର୍ଶ୍ୱରୁ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଖୁବ୍ ଶୀଘ୍ର ଆପଣଙ୍କ ଘର ପରିବାରଙ୍କ ସହିତ ସମ୍ପର୍କ ଭଲ ହେବାକୁ ଯାଉଛି। ଆପଣ ଯଦି ବିବାହିତ ଅଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଆପଣଙ୍କ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସପୋର୍ଟ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କୁ ନା କେବଳ ଧନ ଲାଭ ହେବ, ଆପଣଙ୍କୁ ବିଜନେସରୁ ବହୁତ ସାରା ଲାଭ ମିଳିବାକୁ ଯାଉଛି। ଆଜି ପରଠାରୁ ପୁରା 74 ବର୍ଷ ପର୍ଯ୍ୟନ୍ତ ଆପଣ ଦୁନିଆରେ ରାଜ କରିବାକୁ ଯାଉଛନ୍ତି। ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ଏବଂ ଦରମା ବୃଦ୍ଧିର ଯୋଗ ରହିଛି। ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ବିଦେଶରେ ଚାକିରି କରିବାର ଇଚ୍ଛା ରଖିଛନ୍ତି, ସେମାନଙ୍କର ଏହି ଇଚ୍ଛା ନିଶ୍ଚିନ୍ତ ଭାବେ ପୂରଣ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କର ବିଶେଷ କୃପା କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଏହା ସହିତ ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ଆପଣଙ୍କୁ ଅନେକ ଧନ ଲାଭ ପ୍ରାପ୍ତର ସୁଯୋଗ ମିଳିବ। ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଆପଣମାନେ ଯଦି ସନ୍ତାନ ପ୍ରାପ୍ତର ଇଚ୍ଛା ରଖିଛନ୍ତି, ତେବେ ଆପଣଙ୍କୁ ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଏହା ସହିତ ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତି ଲାଗି ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ଆପଣଙ୍କର ପ୍ରେମ ସମ୍ପର୍କ ମଜବୁତ ହେବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ବିବାହର ମଧ୍ୟ ଯୋଗ ରହିଛି। ଆପଣମାନେ ଯଦି ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ଏହି ଶୁଭ ସମୟ ମଧ୍ୟରେ ନିଶ୍ଚିନ୍ତ ଭାବେ କରିପାରିବେ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ପ୍ରକାର ଲାଭ, ଧନ ଲାଭ ଏବଂ ବଡ଼ ବଡ଼ ସଫଳତା ପ୍ରାପ୍ତର ଯୋଗ ରହିଛି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆଜି ପରଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ, ଯାହାଫଳରେ ଆସୁଥିବା ସମୟ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ଆପଣଙ୍କୁ ବହୁତ ସାରା ଫାଇଦା ମିଳିବାର ଯୋଗ ରହିଛି। ଆପଣଙ୍କୁ ଆପଣଙ୍କ ଜୀବନରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କର ସମସ୍ତ ଏକ୍ଜାମରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବାର ଯୋଗ ରହିଛି। ଏହା ସହିତ ଆପଣମାନେ ଯଦି ଚାକିରି କରୁଛନ୍ତି, ଆପଣଙ୍କୁ ଚାକିରି ସମ୍ବନ୍ଧୀୟ କୌଣସି ବହୁତ ବଡ଼ ଖୁସି ଖବର ମିଳିବାର ଯୋଗ ରହିଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ସମାଜରେ ମାନ ସମ୍ମାନ ବଢ଼ିବ, ଯାହାଫଳରେ ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତି ଲାଗି ରହିବ। ହଁ ଦର୍ଶକ ବନ୍ଧୁ। ଯେଉଁ ତୁଳା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ଆପଣଙ୍କର ଖୁବ୍ ଶୀଘ୍ର ଆୟର ବୃଦ୍ଧି ହେବା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଆପଣ ସମସ୍ତ ଧାର ଉଧାର କର୍ଜରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଭଗବାନ ଶନିଦେବଙ୍କ ବିଶେଷ କୃପାରୁ ତୁଳା ରାଶି ବ୍ୟକ୍ତିମାନେ ଆଜି ପରଠାରୁ ସେମାନଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଖୁସିର ଭଣ୍ଡାର ଆସିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବ। ଭଗବାନ ଶନିଦେବ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ ଯେକୌଣସି ପରିଶ୍ରମ କରୁଛନ୍ତି, ସେହି ପରିଶ୍ରମର ଶୁଭ ଫଳ ପାଇବାକୁ ଯାଉଛନ୍ତି। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ଏହା ସହିତ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ଆପଣ ବିଜନେସ୍ରେ ଦିନକୁ ଦିନ ବହୁତ ଲାଭ ପାଇବାକୁ ଯାଉଛନ୍ତି। ଆପଣଙ୍କୁ ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ଚତୁଃପାର୍ଶ୍ୱରୁ ଖୁସି ହିଁ ଖୁସି ଆସିବାକୁ ଯାଉଛି। ଭଗବାନ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି। ଏହା ସହିତ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପ୍ରମୋସନ୍ ଏବଂ ଦରମା ବୃଦ୍ଧିର ମଧ୍ୟ ଯୋଗ ରହିଛି। ଏହା ସହିତ ଯେଉଁମାନେ ଚାକିରିର ଖୋଜରେ ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କର ଅଟକି ରହିଥିବା ସମସ୍ତ ଧନ ଆପଣଙ୍କୁ ମିଳିବାକୁ ଯାଉଛି। ଏହା ସହିତ କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ ମିଳିବାର ଯୋଗ ରହିଛି। ଆପଣଙ୍କ ବିଜନେସ୍ରେ ଦେଖାଯାଉଥିବା ଛୋଟ ମୋଟ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣ ଆପଣଙ୍କ ଜୀବନରେ ଏକ ନୂତନ ଖୁସିର ଅନୁଭବ କରିବାକୁ ଯାଉଛନ୍ତି। ଭଗବାନ ଶନିଦେବଙ୍କର ବିଶେଷ କୃପା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏହି ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛନ୍ତି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଆର୍ଥିକ ସମସ୍ୟାରେ ଥିଲେ, ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଆପଣଙ୍କର ସମସ୍ତ ଧାର ଉଧାର କର୍ଜରୁ ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆଜି ପରଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଶୁଭ ଫଳ ମିଳିବାକୁ ଯାଉଛି। ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବ। ଏହା ସହିତ ଏହି ରାଶି ବ୍ୟକ୍ତିମାନଙ୍କୁ ଅନେକ ପ୍ରକାର ଲାଭ, ଧନ ଲାଭ ଏବଂ ବଡ଼ ବଡ଼ ସଫଳତା ପ୍ରାପ୍ତର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଯେଉଁ ବୃଷ ରାଶି ବ୍ୟକ୍ତିମାନେ ବିବାହିତ ଅଛନ୍ତି, ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଆପଣଙ୍କର ସୁନ୍ଦର ବଚନରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଥିବା ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ସଫଳତାର ସହିତ ପୂରଣ ହେବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହୁଛି। ଭଗବାନ ଶନିଦେବଙ୍କର ବିଶେଷ କୃପା ମିଳିବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଆପଣ ଦିନକୁ ଦିନ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଆପଣ ଆପଣଙ୍କର ସମସ୍ତ ସ୍ୱପ୍ନର ପୂରଣ କରିବାକୁ ଯାଉଛନ୍ତି। ସାରା ଦୁନିଆ ଆପଣଙ୍କୁ ଦେଖିକି ହିଁ ରହିଯିବ, କାରଣ ଆପଣ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ସମୟ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଆଜି ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ମୀନ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଆପଣ ଦିନକୁ ଦିନ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବେ, ଯାହାଫଳରେ ସାରା ଦୁନିଆ ଆପଣଙ୍କର ଜଲବା ଦେଖିକି ହିଁ ରହିଯିବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ସମୟ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଖୁସିର ଭଣ୍ଡାର ଆସିବାକୁ ଯାଉଛି। ପ୍ରଭୁ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ବହୁତ ବଡ଼ ଖୁସି ଖବର ମିଳିବାର ଯୋଗ ରହିଛି, ଯାହାଫଳରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣମାନେ ଯେକୌଣସି ପରିଶ୍ରମ କରିଥିଲେ, ସେହି ପରିଶ୍ରମର ଶୁଭ ଫଳ ପାଇବାକୁ ଯାଉଛନ୍ତି। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସଫଳତାର ସହିତ ପୂରଣ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରୁ ବହୁତ ସାରା ଲାଭ କରୁଛନ୍ତି। ଆପଣ ଆପଣଙ୍କ ବିଜନେସ୍ରେ ଦିନକୁ ଦିନ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଆପଣଙ୍କ ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବ। ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କୁ ଆପଣଙ୍କ ଜୀବନରେ ଚତୁଃପାର୍ଶ୍ୱରୁ ଖୁସି ହିଁ ଖୁସି ମିଳିବାକୁ ଯାଉଛି। ପ୍ରଭୁ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି। ଆପଣଙ୍କୁ ଚାକିରି କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଏହା ସହିତ ଯେଉଁମାନେ ଚାକିରିର ଖୋଜରେ ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ଆପଣଙ୍କର ଯଦି କୌଣସି ଅର୍ଥ ଅଟକି ରହିଥାଏ, ତାହା ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି। ଏହା ସହିତ ଆପଣଙ୍କ ବିଜନେସ୍ରେ ଦେଖାଯାଉଥିବା ଛୋଟ ମୋଟ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ବଢ଼ିବାକୁ ଯାଉଛି। ମୀନ ରାଶି ବ୍ୟକ୍ତିମାନେ, ଆପଣ ଆପଣଙ୍କ ଜୀବନରେ ଏକ ନୂତନ ଖୁସିର ଅନୁଭବ କରିବାକୁ ଯାଉଛନ୍ତି। ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ସମୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସାଥ ଦେବାକୁ ଯାଉଛି। ଏହି ଶୁଭ ସମୟକୁ ଫାଇଦା ଉଠାନ୍ତୁ। ଏହି ଶୁଭ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆୟର ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆଜି ପରଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ଯାହାଫଳରେ ଆପଣଙ୍କୁ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କୁ ବିଜନେସ୍ରେ ବହୁତ ସାରା ଲାଭ ଦେଖିବାକୁ ମିଳିବ। ଯେଉଁ ମକର ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ମିଳିବାର ଯୋଗ ରହିଛି। ଯେଉଁମାନେ ବିଦେଶରେ ରହି ଚାକିରି କରିବାକୁ କିମ୍ବା ପାଠ ପଢ଼ିବାକୁ ଚାହୁଁଛନ୍ତି, ଆପଣମାନେ ବିଦେଶରେ ପାଠ ପଢ଼ିପାରିବେ। ଆପଣଙ୍କର ଆୟର ବୃଦ୍ଧି ହେବାକୁ ଯାଉଛି। ଯେଉଁ ମକର ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନ ପସନ୍ଦର ଚାକିରି ମିଳିବାକୁ ଯାଉଛି। ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବ। ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଅପାର ଖୁସି ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ରାଶି ବ୍ୟକ୍ତିମାନେ ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ତାଙ୍କ ସଚ୍ଚା ପ୍ରେମ ମିଳିବ। ଖୁବ୍ ଶୀଘ୍ର ଆପଣଙ୍କର ବିବାହର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କୁ ନା କେବଳ ମାନ ସମ୍ମାନ ମିଳିବ, ସମାଜ ଦ୍ୱାରା ଆପଣଙ୍କର ବହୁତ ତାରିଫ ହେବାର ମଧ୍ୟ ଯୋଗ ରହିଛି। ଆପଣଙ୍କୁ ଆପଣଙ୍କ ଜୀବନରେ ଏମିତି କିଛି ନୂଆ ନୂଆ ସୁଯୋଗ ମିଳିବ, ଯେଉଁ ସୁଯୋଗ ସାହାଯ୍ୟରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଗଣେଶଙ୍କ ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ଆପଣ ଗୋଟେ ପଟେ ପରିବାରରେ ସୁଖ ଶାନ୍ତି ଲାଗି ରହିଥିଲା ଏବଂ ଅନ୍ୟପଟେ ବିଜନେସ୍ରେ ବହୁତ ସାରା ଲାଭ ମିଳିବ। ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କୁ ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ଆପଣଙ୍କର ସମସ୍ତ ସ୍ୱପ୍ନରୁ ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି। ଆପଣମାନେ ଯଦି ଚାକିରି କରୁଛନ୍ତି, ଆପଣଙ୍କୁ ଚାକିରିରେ ପଦୋନ୍ନତି ଏବଂ ଦରମା ବୃଦ୍ଧିର ମଧ୍ୟ ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବଙ୍କ ବିଶେଷ କୃପାରୁ ଆପଣଙ୍କୁ ଧନ ଲାଭ ପ୍ରାପ୍ତର ଅନେକ ସୁଯୋଗ ମିଳିବ, ଯାହାଫଳରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତି ଲାଗି ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତି ଲାଗି ରହିବ। ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ଆପଣଙ୍କୁ ଅପାର ଖୁସିର ପ୍ରାପ୍ତ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କ କୃପାରୁ ସମୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସାଥ ଦେବାକୁ ଯାଉଛି। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ଏହି ଶୁଭ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବା ଆଗକୁ। ସେମାନଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ ଶୁଭଫଳ ପ୍ରାପ୍ତର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବା ଆଗକୁ ଯାଉଛି। ଭାଗ୍ୟର ସାଥ ମିଳିବ। ଭଗବାନ ଶନିଦେବଙ୍କ ବିଶେଷ କୃପାରୁ ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବା ଆଗକୁ ଯାଉଛି। ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବା ଆଗକୁ ଯାଉଛି, ଯାହାଫଳରେ ଆପଣଙ୍କୁ ବିଦେଶ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ବିଛା ରାଶି ବ୍ୟକ୍ତିମାନେ, ଆପଣ ଯଦି କୌଣସି କୋର୍ଟ କଚେରୀ ମାମଲାରେ ଜଡ଼ିତ ଅଛନ୍ତି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବା ଆଗକୁ ଯାଉଛି। ଆପଣଙ୍କୁ ଅଚାନକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବା ଆଗକୁ ଯାଉଛି। କୌଣସି କାର୍ଯ୍ୟକୁ ନେଇ କରୁଥିବା ଯାତ୍ରା ଆପଣଙ୍କୁ ଶୁଭ ଫଳ ଦେବା ଆଗକୁ ଯାଉଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଏହି ରାଶି ବ୍ୟକ୍ତିମାନଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଅପାର ଖୁସିର ପ୍ରାପ୍ତ ହେବାକୁ ଯାଉଛି, ଯାହାଫଳରେ ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣଙ୍କୁ ବହୁତ ସାରା ଧନ ମିଳିବାର ଯୋଗ ରହିଛି। ଏହି ରାଶି ବ୍ୟକ୍ତିମାନେ ମାଲାମାଲ ହେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯେଉଁ ବିଛା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ବିବାହର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ପ୍ରଭୁ ଶନିଦେବଙ୍କର ବିଶେଷ କୃପାରୁ ଆଜି ପରଠାରୁ ପୁରା 74 ବର୍ଷ ପର୍ଯ୍ୟନ୍ତ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ। ତେବେ ଦର୍ଶକ ବନ୍ଧୁ, ସେହିସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଯଦି କୌଣସି ବି ରାଶି ଆପଣଙ୍କର ରହିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପ୍ରିୟଜନଙ୍କ ସହିତ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣା ରହିଥାଏ, କିନ୍ତୁ ଆପଣଙ୍କର ଗୋଟେ ସେୟାର ସେମାନଙ୍କୁ ତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ, ଜୟ ବଜରଙ୍ଗବଲି।